କରୁଛ ଦାନ୍ତ ଦାନ୍ତ କାହିଁକି ଦେଖଉଛ ତମ ଆଜି ଦାନ୍ତ ଦେଖଉଛ କଣ ପାଇଁ? ତମର ସେ କଥା ମନେ ପଡି ଯାଉଛି ବୋଲ ନା ଆଉ। ତମର ସବସ୍କ୍ରାଇବର ମାନେ ଠିକ ତମ ପ୍ରଶ୍ନ ପଚାରୁଛନ୍ତି, ଭୁଲ ପ୍ରଶ୍ନ ପଚାରୁ ନାହାନ୍ତି। ସେ କଣ ପାଇଁ ଦାନ୍ତ ଦେଖଉଛ? ସହିତ ଏଡେ ବଡ କେସ୍ ହେଇଛି। ଆରେ ସେଇଟା ଏତେ ବଡ କେସ୍ ନୁହଁ, ସେଇଟା ଖାଲି ଟିକେ ନାକୁ ଏନ୍ଜୟ, ଖାଲି ଟିକେ ସେ ଛାଡି ଦେଇଥିଲା ଏ କଣା ଭିଡିଓଟା ନା ଆଉ କଳା ଭିଡିଓଟା। ତମେ ସେଇଟା କହୁଛ ଗୋଟେ ବଡ ଇସ୍ୟୁ ହେଇଯାଇଛି। ଶଳା ସନ୍ନି ଲିଓନି ଶଳା ଇଂଲିଶ କରିକି ଶଳା ସିଏ ହଉଛି ହିରୋଇନ, ସିଏ ଶଳା ଆସିଥିଲା ଓଡିଶା। ତମ ଲୋକ ଘର ଛାଡି ପଳେଇ ଦେଇଥାନ୍ତେ। ନାଇଁ ନାଇଁ, ଘର ଛାଡି ଯିବା କଥା ଟିକେ କହୁନାହାନ୍ତି କି? तुम्हें शर्म है? कुछ शर्म आया है? या फिर କିଛି ନିଜ ସହିତ ଭୁଲ ଆଟେମ୍ପ ନେଇଥାନ୍ତା। କିଛି ଆଟେମ୍ପ ନେବା କଥା କହୁନାହାନ୍ତି। ସମସ୍ତେ କହୁଛନ୍ତି ଯେ ତମର ଭୁଲ ନଥିଲା କି? नहीं। ତମେ ତାକୁ ତ ପୁରେଇ ଦେଲ ଅନ୍ଦରରେ, ଆଉ ତମେ ବୁଲୁଛ ବାହାରେ ଦାନ୍ତ। ମୋର ସାଇଡ ରେ କଥା ଟିକେ ସାଇଡରେ କଥା ହବା, ସାଇଡରେ କଥା ହବ। କହିଲେ ମୁଁ ଶୁଣିଦେବିନି, ମୁଁ ଶୁଣିଦେବି ଦି ମଝିରେ ଷଣ୍ଢ ପୁରେଇ ଦେବି। ନା ନା ନା, ମୁଁ ଶୁଣିବିନି। ତମେ ସାଇଡରେ ଆରାମ ଚାହା ପିଇକି କଥାବାର୍ତ୍ତା ହୁଅ। 1:30 2ଟା ଅଲମୋଷ୍ଟ 2ଟା ରାତିରେ ବ୍ଲଗ ବନା ହଉଛି। नहीं। ହେଇଛି ଆଣ୍ଡ ମୁଁ ଏବେ ଏଇ ବ୍ଲଗ ଟା ଷ୍ଟାର୍ଟ କରୁଛି। ଆପଣ ସେଇ ବ୍ଲଗ ନୁହନ୍ତା ଆଉ, ନା ନା ସେଇ ବ୍ଲଗ ହେଇନଥିବ, ଏଇ ବ୍ଲଗ ହେଇଥିବ ନା। ତମେ କିଛି ବୁଝୁନ, କିଛି ଜାଣୁନ, ଖାଲି ତ ଟିକେ ନେଗେଟିଭ ମାଇଣ୍ଡ ନେଇଯାଉଛ। ମୁଁ ଜଷ୍ଟ ୟୁଟ୍ୟୁବ କମେଣ୍ଟସ୍ ମୋର ପଢୁଥିଲି ପୂର୍ବ ବ୍ଲଗଟାର। ମୁଁ ୟୁଟ୍ୟୁବ କମେଣ୍ଟ ପଢୁଛି, ଲେଖା ହେଇଛି ଲଜ୍ଜାହୀନ ନାରୀ।